ସାଙ୍ଗ ହଁ ବାପା ବାପା ହଁ ବାପା ମୁଁ ତ ଏବେ ଟ୍ରେନରେ ବସିଲି ଚାଏ ଚାଏ ଗରମ ଚାଏ ଗରମ ଚାଏ ଟିକେଟ୍ ଟିକେଟ୍ ଏ ପେଡ଼ା ନବ ପେଡ଼ା ହଁ ହାଏ ହାଏ ଦେ ଦ ଆକ୍ସନ୍ କଳିଙ୍ଗ ଷଣ୍ଢ ମୁ ଆଉ ଥରେ କଳିଙ୍ଗ ଷଣ୍ଢ ମୁ ଆଉ ଥରେ କଳିଙ୍ଗ ଷଣ୍ଢ ମୁ ଆଉ ଥରେ ଏ ବାଳ ଷଣ୍ଢ ମୁ ଏଇପଟେ ହାତ ମାରିଲ କାହିଁ ଟିକେ ରୁଗୁରୁଗୁ ନାଗୁଛି ହେ ଭଗବାନେ ଆଉ ନାହିଁ ମାନେ ଆଡ଼ ନାହିଁ ଖାଲି ମାଉଁସୁ ତମ ମାକୁ ନମସ୍କାର।